ଆପଣଙ୍କ ନାଁ କ'ଣ? ପିଣ୍ଟୁ ସୁଇ। କୋଉଠୁ ଆସିଲେ? ସୁରଟରୁ। କୋଉ ଦିନଠୁ ବାହାରିଲେଣି? 10 ତାରିଖରୁ। 10 ତାରିଖରୁ? 15, 15। 15 ତାରିଖରୁ। ଆପଣ କେମିତି, କୋଉ ଯୋଗୁ ଆସିଛନ୍ତି? ଏ ଖାଇବା ପିଇବା ମିଳିଲାନି, ମେସ୍ ବସ ବନ୍ଦ କରିଦେଲେ, ପଇସା ପତ୍ର ମାଗିକି ନେଇଗଲେ, ବନ୍ଦ କରିଦେଲି କହିଲେ। 14 ତାରିଖକୁ ବନ୍ଦ କରିଦେଲେ, ତାପରେ ପଇସା ସରିଲା, ପଳେଇ ଆସିଲୁ। କୋଉଥିରେ, ସାଇକେଲରେ ଆସିଛନ୍ତି? ଖାଇବା ପିଇବା ବ୍ୟବସ୍ଥା କେମିତି ହେଇଛି ଆସିବା ସମୟରେ? ଖାଇବା ପିଇବା ବ୍ୟବସ୍ଥା ସେମିତି କିଛି ଠିକ୍ ନାହିଁ। ଏମିତି ଦେବାର ପଞ୍ଜାବୀ ଲୋକମାନେ କୋଉଠି କେମିତି ଭେଟିଲେ ଖାଇବାକୁ ଦେବାର ଆମ ଏମିତି, ନହେଲେ ତ ସେମିତି ଭୋକରେ ଆସିବାର। କୋଉଠି ରୁଟି, କୋଉଠି ଯାହା ଯୋଉଟା ମିଳିଲେ କିଣିକି ଖାଇବାର, ନହେଲେ ତ ଭୋକରେ ଆଗ ଆସିବାର। ସୁରତରୁ କେତେ କିଲୋମିଟର ହବ? କମ୍ ସେ କମ୍ 1800 2000 କିଲୋମିଟର ହବ। 1800 2000 କିଲୋମିଟର। ବାଟରେ କୌଣସି ଚେକିଂ ହଉନି? ଚେକିଂ କିଛି ନାହିଁ। ଚେକିଂ ଖାଲି ଚେକ୍ କରିକି ଛାଡ଼ି ଦଉଛି। ଆପଣର ଥର୍ମାଲ ଚେକିଂ ହଉଛି? ହଁ, ସବୁ ଚେକିଂ କରି ଛାଡ଼ି ଦେଇଛି। ଆଉ ବାକି ନାଗପୁରରେ ଆଗ ଆମକୁ ଖାଇବାକୁ ଦେବାକୁ ଡାକିଲା, ତାପରେ ଆମକୁ ଗହମ ଗଛ କାଟିବାକୁ ଲଗେଇଦେଲା। ଖାଇବାକୁ ଦେଲାନି, ସିଏ ଛାଡ଼ିଦେଲା। ଗହମ ଗଛ କାଟିଲୁ, ତାପରେ ଆସିଲେ ଖାଇବାକୁ ଦେଲେ। ହେଲେ ଆପଣ ଏବେ ଆସିଲେ, ଆଉ ସୁରତ ଯିବାକୁ ଚିନ୍ତା କରୁଛନ୍ତି କି? ନାଇଁ, ସୁରତ ଆଉ ଯିବାନି। ଗାଁରେ ମୋଚି କାମ ସିନା କରିବା, ଚପଲ ସିଲେଇବା, ଆଉ ସୁରତ ଯିବାନି। ଏ କାମ ଆଉ ମନ ଫିଟିଗଲା, ଆଉ ଯିବାକୁ ନାହିଁ। କେତେ ବର୍ଷ ହେଲା ଯାଇଥିଲେ ସୁରତ? ମୁଁ ସୁରତ ଏବେ ଯିବାର 5 ମାସ ହେଲା, ଆଉ ପୁରା ସୁରତ ଯିବାର ଏବେ 20 ବର୍ଷ ହେଲା ସୁରତ କରିଥିଲି। ଆଉ ଏଣିକି ଆଉ ସୁରତ ଆଉ ଯିବୁନି, ଛାଡ଼ିବୁ। ଘରେ ସବୁ କିଏ କିଏ ରହୁଛନ୍ତି? ଘରେ ଆମର ପୁରା ଫ୍ୟାମିଲି ସବୁ ରହୁଛନ୍ତି। କିଏ କିଏ ରହୁଛନ୍ତି? ଆମ ସ୍ତ୍ରୀ, ବୋଉ, ନନା, ବୋଉ ସମସ୍ତେ ଅଛନ୍ତି। ଆଚ୍ଛା। ମୁଁ ଏକଲା। ଏକଲା। ଛୁଆମାନେ କେତେ ଜଣ? ପୁଅଟେ, ଝିଅଟେ। ଛୁଆମାନଙ୍କୁ କେତେ ବୟସ ହବ? ପୁଅକୁ 6 ବର୍ଷ ହେଲା, ଝିଅକୁ 2 ବର୍ଷ ହେଲା। ଆଚ୍ଛା, ଆପଣ ଯୋଉ କହୁଥିଲେ ନାଗପୁରରେ ଗହମ ଗଛ କଟେଇଲେ, ସେଟା କଣ ପାଇଁ କାଟିବାକୁ କହିଲେ ଗହମ ଗଛ? ଖାଇବାକୁ ଡାକିଲେ। ଆମେ ଭାବିଲୁ ହଁ ଖାଇବାକୁ ଦେବେ ବୋଲି, ଖାଇବାକୁ ଦେବା ଆଶାରେ ଗଲୁ। ଗଲୁ କହିଲେ ଗହମ ଗଛ କାଟ, ଖାଇବାକୁ ଦବୁ। ତାପରେ ଗହମ ଗଛ କାଟିଲୁ, ଆଉ ଖାଇବାକୁ ଦେଲେନି, କହିଲେ ଜହରି ବୋଲି ପଳେଇ ଆସିଲୁ ଆଉ। ଗହମ ଗଛ କାଟିଲା ପରେ ବି ଖାଇବାକୁ ଦେଲେନି? ଘାଟି ଉପରେ, ନାଗପୁର ଘାଟି ଉପରେ। ଆଚ୍ଛା, ଆପଣ ଏବେ ଯୋଉ ଚାଲି ଚାଲି ଆସୁଛନ୍ତି କଣ ପାଇଁ? ଆଜ୍ଞା, ସାଇକେଲ ପାଞ୍ଚେର ହେଇଯାଇଛି, ଚାରି ଜାଗାରେ ପାଞ୍ଚେର ହେଲାଣି। ଗୋଟେ ଟ୍ୟୁବ୍ ପଡିଛି, ଗୋଟେ ଫିରବିଲି ପକେଇଛୁ। ଏବେ ଆଉଥରେ 5 କିଲୋମିଟର ଆଉଥରେ ସାଇକେଲ ପେଜ ହେଇଗଲା, ଚାଲି ଚାଲି ଆସୁଛି। କେତେ କିଲୋମିଟର ହେଲା ଚାଲି ଚାଲି ଏବେ ଆସୁଛନ୍ତି? 5 କିଲୋମିଟର ଚାଲି ଚାଲି ଆସୁଛି। ସାଇକେଲ ଖରାପ ସେମାନେ ରହୁଥିଲେ। ଏବେ କଣ ଖାଇଲେ କୋଉଠି? ହଁ, ଦେଲେ, ତମକୁ ଦେଲେ ଖାଇବାକୁ, ଖାଇଲୁ ଏଠି। ଆଚ୍ଛା। ମୁଁ ଚାଲି ଚାଲି ଆସୁଛି। ସାମ୍ବାଦିକ ଭାଇ ଦେଖିଲୁ, ଏବେ ଖାଇବାକୁ ଦେଲେ ଆମକୁ। ତାପରେ ଯାଉଛି ସାଇକେଲଟା ମୋର ବନେଇ ଦେଇ, ବନେଇ ଦେଲେ ମୁଁ ଯିବି ଆଉ। ହଉ, ଠିକ ଅଛି। ଏବେ ଯିବେ ହେରି ନା? ଗଲେ ଗାଁରେ କୋଉଠି ରହିବ? ଆଉ ଗାଁରେ ମୁଁ ଯିବି ହେରି ଆମର ପଞ୍ଚାୟତ ଘରୁ। ଖବର ଦେଇଛନ୍ତି ଗାଁରେ? ହଁ, ସବୁ ଦିଆ ହେଇଯାଇଛି, ପଳେଇବି ପଞ୍ଚାୟତ ଘରୁ। ହଉ, ଠିକ ଅଛି, ଧନ୍ୟବାଦ।